ଆମେ ଯାଇଥିଲୁ ମାକୁ ଛାଡି ଦେଇକି ଆସିଛୁ, ସେ କହିଛନ୍ତି କାଲି ଆଣିବେ, କାଲି ଆଣିବେ କହିଲେ। କଣ କହୁଛ? କାଲି କାଲି ମୁଁ ଯାଇ ନେଇ ଆସିବି ତାକୁ। ସତରେ ଆସିନି ପା, ଦେଖୁନ ଆସିନି। ରାତିରେ କେମିତି ରହିବି? ମୋର କିଏ ସେବା କରିବ? ତମେ କଣ ଗୋଟେ ରାତି ରହିପାରିବନି ଛାଡିକି? ଗୋଟା ରାତି ଛାତି ମୋର ଯାହା ହଉଛି। ଶୁଣ ଶୁଣ ଶୁଣ, ସିଏ କହିଲେ କହିଲେ ଆମେ କାଲି ଛାଡିଦବୁ। କାହିଁକି ମୋତେ କିଛି ଶୁଣା ନାହିଁ, ତମେ କେମିତି ଛାଡିକିରି ଆସିଲ? ଜେଜେ ଶୁଣ, ତମେ ଛାଡିକିରି ଆସିଲ? କାଲି ନେଇ ଆସିବୁ ତାକୁ ଆମେ। ଆଜି ରାତିରେ କିଏ ମୋ ପାଖରେ ରହିବ କହ? କାଲି କାଲି ନେଇ ଆସିବ। ଇଏ ରହିବ ମୋ ପାଖରେ? ମୁଁ ଏକଲା ରହିବି ନେଇ। ମୁଁ ରହିବି ତମ ପାଖରେ, ମୁଁ ରହିବି, ମୁଁ ରହିବି। ହଉ ରହିବୁ, ମୁଁ ରହିବି। ତୁମେ ମୋର ଯାହା ଅବସ୍ଥା, ଏ ଅବସ୍ଥାରେ ମୋତେ ଯେ ଦୁଃଖ ଦଉଛ, ସେଇ ବିସ୍କୁଟ ରଖି ଦେଇ ଯାଇଥିଲା ଖାଇବାକୁ, ମୁଁ ଏପର୍ଯ୍ୟନ୍ତ ଖାଇନ। ହଁ ଶୁଣ ଶୁଣ ଶୁଣ, ଯେତେ ମୋତେ କିଛି ଆଉ ଶୁଣା ନାହିଁ, ମୋତେ କିଛି ଶୁଣା ନାହିଁ, ମୁଁ ଆଜି ମରିବି। ଜେଜେ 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 ଶୁଣ, କାଲି ନେଇ ଆସିବି। ଜେଜେ କାଲି ତାକୁ ନେଇ ଆସିବି। ହେଇ ଏଇଠି ଏଇଠି ଏଇଠି, ଏ ମା ଏଇଠି, ମା ମା କଣ ହେଲା? ଅଛି ଅଛି ଅଛି, ତାକୁ ଆମେ ଆଣିଛୁ ଆଣିଛୁ ଆଣିଛୁ। ହେଇ ହେଇ କୁଣ୍ଡେଇ ପକାଉ ଟିକେ, କୁଣ୍ଡେଇ ପକାଉ ଟିକେ। ହେଲା ରେଡ଼, ଖୁସି ତ? ଖୁସି ତ ଏଥର? ଖୁସି ତ? ଖୁସି ତ? ରେଡ଼ି, ଆଜି ରାତିରେ ଭଲ ନିଦ ହବ? ଆଜି ରାତିରେ ଭଲ ନିଦ ହବ?